4ଟା ହେଲାଣି, ଏବେ ସେ ଫେରିବ। ଦିନ ସାରା ଉପାସ ଥିଲା, ଏବେ କେଜାଣି କ'ଣ ଖାଇବ। ଶୁଖିଲା ଭାତ ଆଉ ସେ ଅଲଣା ଡାଲି, ଆଉ କେତେ ଦିନ ତା ସହ ରହିବ। ଆଉ ମାସେ ପରେ ଖରା ଛୁଟି ପଡ଼ିବ। ଘରକୁ ଆସି ପିଲାଟା ଟିକେ ଶାନ୍ତିରେ ବଞ୍ଚିବ। ମା, ଆଗକୁ ମୋ ଏଣ୍ଟ୍ରାନ୍ସ ଆସୁଛି। ମୁଁ ଖରା ଛୁଟିରେ ଘରକୁ ଆସିବିନି। ତୁ କରିବୁନି ମୋ ଅପେକ୍ଷା। ଶାଢ଼ୀ କାନିରେ ଆଖିକୁ ପୋଛି ମା କରୁଛି ନିଜ ପ୍ରତୀକ୍ଷାର ସମୀକ୍ଷା। ଦେଶର ସୀମାରେ ତାଙ୍କର ଦେହ ମାସ ପରେ ମାସ ଆଗେଇ ଚାଲିଛି, କିନ୍ତୁ ଗତିହୀନ ହୋଇ ରହିଛି ଶେଷ ଥର ଦେଖା ମୁହଁ। ପୁଅ ଜନ୍ମଭୂମି ପାଇଁ ଲଢ଼ୁଛି, ବୋହୂ ନିଜ ଭିତରେ ଭବିଷ୍ୟତ ଗଢ଼ୁଛି। କର୍ମକ୍ଷେତ୍ରରୁ ବିରତି ନେଇ କେବେ ଘର ମୁହାଁ ହେବ ବୀର। ପ୍ରତିଟି କ୍ଷଣକୁ ଆଙ୍ଗୁଳିରେ ଗଣି ସମୀକ୍ଷା କରୁଛି ଜଣେ ପ୍ରତୀକ୍ଷାର। ଅଢଙ୍କା ବଦନ ସହ ଭୋକିଲା ନୟନ, କୁହନ୍ତି ତାଙ୍କୁ ସମସ୍ତେ ରାସ୍ତା କଡ଼ର ଭଗବାନ। ହାତରେ ଥାଳି ଖଣ୍ଡେ ଧରି ଆମକୁ ମାଗନ୍ତି ସେମାନଙ୍କ ଭାଗ। ମୁଣ୍ଡ ନୁଆଁଇ ଆଦରି ନିଅନ୍ତି ଆମ ଅହଙ୍କାର ଭରା ରାଗ। ଦିନ ଶେଷରେ ଖାଲି ପେଟକୁ କୁହନ୍ତି ଭାଗ୍ୟର ଲେଖା। ଅଳିଆ ଗଦାରୁ ପଚା ଖାଦ୍ୟ ସାଉଁଟି କରନ୍ତି ନିଜ ପ୍ରତୀକ୍ଷାର ସମୀକ୍ଷା। ଅଦେଖା ଲୁହରେ ରୁନ୍ଧି ହୋଇ ଲୋକେ କରି ଚାଲିଛନ୍ତି ଅପେକ୍ଷା। ଆତ୍ମହରା ମନ ଅଟ୍ଟହାସ୍ୟ ବୋହି ଆଖି ଦ୍ୱାରା କରେ କେତେ ଯେ କାହାଣୀ ବ୍ୟାଖ୍ୟା। ସମୟ ଗଡ଼ୁଛି, ପ୍ରଶ୍ନ ବି ବଢ଼ୁଛି, ଏବେ କେମିତି କରିବ ନିଜକୁ ରକ୍ଷା। ଏକୁଟିଆ ବସି କରିବାକୁ ହେବ ନିଜ ପ୍ରତୀକ୍ଷାର ସମୀକ୍ଷା।